ଏଟା ବଏଲର ଏବେ ମୁଇଁ ମାରବି ମାଟକ ତ ମାଟକ ହେଲା ନା ଦେଖ ଇ ପୁରା ମାରମୁ ଆମେ ଦେଖ ଦେଖ ଜୁଇ ଧରିକିନା ପୁରା ପାଣି ଗରମ କରାହେଇଛେ ଆର ପକେଇଛୁ ଏତେ ଏବେ ଏଇଟା ସଫା କରାହବା ଏଇଟା ଗରମ ପାଣିରେ ଟିକେ ଏଇଟା କରାହେଇଛି ତାପରେ ସଫା କରମୁ ମସ୍ତ ସଫା କରାହବା ଏବେ ସଫା କରାହେଉଛି ଏଇଟା ଏବେ ଆଗକେ ବନା ହେବା ଭଲସେ ଭଲସେ ଟିକେ ସଫା କର ଭଲସେ ଟିକେ ସଫା କର ଭଲସେ ଭଲସେ ସଫା କର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭଲସେ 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 ପାଣି ଭଲସେ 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 ପାଣି ଭିତରେ ଏଇଟା ମସଲା ପୁନା ହେବା ହେଲା ମସ୍ତ ଟେଷ୍ଟ ଆସବା ହେଲା ତାପରେ ମସଲା ଏଇଟା ରେଡ଼ି କରାହେବା ଫାଇନାଲି କମ୍ପ୍ଲିଟ୍ ହେଇଗଲା ହେଲା ପୁରା ରାନ୍ଧବାଟା ସରିଲା ଏବେ ଏଇଟା ଖାଇବାର ଅଛି କୁକିଂ ଭଲ ହେଇଛି ବୋଲି କମେଣ୍ଟ କର ହେଲା ଦେଖନ୍ ବଢ଼ିଆ ଏକା ଦିଶୁଛି ହେଲା ଓକେ କ'ଣ ପିନ୍ଧୁ